ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କୁଖୁରା ବ୍ଲକ ଠାରେ। ଆଉ ଯେଉଁ ବର୍ତ୍ତମାନ ବିଜେପି ଯେଉଁ ମଣ୍ଡଳୀ ଅଛନ୍ତି ସେମାନେ ଆସି ଆଜି ଯେଉଁ କାଉଡ଼ିଲାର ଯେଉଁ ସମସ୍ୟା ଥିଲା, ଯାହା ହଉ କି ଯେଉଁ ବର୍ଷରେ ଘର ଭାଙ୍ଗିବା ଠାରୁ ଆରମ୍ଭ କରି ଯେଉଁ ବିକଳାଙ୍ଗ ମାଝୀଙ୍କର ଯେଉଁ ଅସୁବିଧା, ତାହାକୁ ସେମାନେ ଆଜି କୁଖୁରା ବ୍ଲକ ଆସି ତାଙ୍କର ଯେଉଁ ଅତିରିକ୍ତ ବିଡ଼ିଓ ଯିଏ ଅଛନ୍ତି ତାଙ୍କ ସହିତ ଦଳଟା ଆଲୋଚନା କରିଛନ୍ତି। ଆଉ ଆମେ ସିଧା ପ୍ରତିକ୍ରିୟା ନେଇଯିବା କି ସେମାନେ କେଉଁ କାର୍ଯ୍ୟ ପାଇଁ ଏ ବ୍ଲକକୁ ଆସିଥିଲେ। ଆମ ସହିତ ଯେଉଁ ବିଜେପିର ନେତୃବୃନ୍ଦ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଯିବା। ଆମ ସହିତ ଆମପାଣି ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ହେମାଙ୍ଗୀ ନିହନ, ତାଙ୍କ ପ୍ରତିକ୍ରିୟା ଯିବା। ମ୍ୟାଡ଼ାମ, ଆଜି ଆପଣ ଯେଉଁ ବ୍ଲକକୁ ଆସିଥିଲେ, ଅତିରିକ୍ତ ବିଡ଼ିଓଙ୍କୁ ଭେଟିଲେ, କେଉଁ କେଉଁ ସମସ୍ୟା ଦାବି ଆପଣ ଉପସ୍ଥାପନ କରିଛନ୍ତି? ଦେଖନ୍ତୁ, ଆମେ କିଛି ଦିନ ଭିତରେ କାଉଡ଼ିଲା ବୁଲିବାକୁ ଯାଇଥିଲୁ, ଘର ଭାଙ୍ଗିଗଲା ବୋଲି ଆମେ ଖବର ଯେତେବେଳେ ପ୍ରକାଶ ହେଲା ଖବର ପାଇଲୁ। ଖବର ପାଇଲା ମାତ୍ରେ ଆମେ ବିଜେପି ପ୍ରତିନିଧି ଦଳ ସମସ୍ତେ କାଉଡ଼ିଲା ଯାଇ ଯେତେବେଳେ ସେ ହରବେଶରା ଘରକୁ ଆମେ ଦେଖିବାକୁ ଗଲୁ, ତା ଘର ଦେଖିବା ମାତ୍ରେ ଆମେ କାଉଡ଼ିଲାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ପାଇଲୁ। କାଉଡ଼ିଲାରେ ବିଶେଷତଃ ସେ ବୃଦ୍ଧ ଲୋକଙ୍କ ଘର ଭାଙ୍ଗିଛି, ପର୍ଯ୍ୟନ୍ତ ପ୍ରଶାସନ କିଛି ସାହାଯ୍ୟ ଦେଇନାହିଁ। ମୁଁ ତ ସେ ଜାଗାରେ ସ୍ପଟରେ ରହିକି ସବ୍ କଲେକ୍ଟରକୁ ମଧ୍ୟ ଫୋନ୍ ମାଧ୍ୟମରେ ଜଣାଇଥିଲି ଓ ଆଜି ମଧ୍ୟ ଭିଡ଼ିଓକୁ ଜଣାଇଛି ଯେ ସେ ଯେମିତି ହେଲେ ବି ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବେ ଏବଂ ସେମାନଙ୍କୁ ନୂତନ ଗୃହ ଦେବେ ବୋଲି ମୋର ଆଶା ଅଛି। ଏବଂ ଆସିବା ସମୟରେ କାଉଡ଼ିଲାରେ ଜଣେ ଝିଅ ଅଛନ୍ତି, ସେ 21 ବର୍ଷ ହେଲା ପାଠ ପଢ଼ିକି ସେ ଘରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର କୌଣସି ବଢ଼ୁନାହାନ୍ତି। ତାଙ୍କୁ ସରକାର ତରଫରୁ କି ପ୍ରକାର ସାହାଯ୍ୟ ମିଳିବ ତାହା ତାଙ୍କୁ ମଧ୍ୟ ଆଣିକି ବ୍ଲକରେ ଆମେ ଆଜି ତାର ସମସ୍ୟା ଜଣାଇଛୁ। ଏବଂ ଆସିବା ସମୟରେ ଜଣେ ବୃଦ୍ଧ ମହିଳା ଦେଖିଲୁ, ସେ ବିକଳାଙ୍ଗ ଥିଲେ, ଚାଲି ନ ପାରୁଥିଲେ, ତାଙ୍କୁ ଗୋଟିଏ ହ୍ୱିଲ୍ ଚେୟାର ବ୍ୟବସ୍ଥା ପ୍ରଶାସନ କରିବା ବୋଲି ଆମେ ଭିଡ଼ିଓକୁ ଜଣାଇଛୁ। କାଉଡ଼ିଲାର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆମେ ଆଜି ବ୍ଲକରେ ଉପସ୍ଥାପନା କରିଛୁ। ପଞ୍ଚାୟତରେ ଯେଉଁ ସମସ୍ୟା ଥିଲା ସମସ୍ତ ସମସ୍ୟାକୁ ସେମାନେ ଯେଉଁ ଅଛନ୍ତି ଅତିରିକ୍ତ ବିଡ଼ିଓ ତାଙ୍କ ସହିତ ଆଲୋଚନା କରିଥିଲେ। ଆଉ ସହିତ ଅଛନ୍ତି ଆଉ ଜଣେ ନେତୃତ୍ୱ ନେଉଥିବାର ଯେଉଁ ନେତା ତାଙ୍କ ସହିତ ଆସିଲେ। ସାର୍, ଆଜି ଆପଣ ଯାଇଛନ୍ତି କୁଖୁରା ବ୍ଲକ ଠାରେ, ତ କେଉଁ ଉପସ୍ଥାପନା କରିଥିଲେ, ବର୍ତ୍ତମାନ ଆପଣ କ'ଣ ମାନେ ଯେଉଁ ଆଲୋଚନା କଲା ପରେ କ'ଣ ତାର ଯେଉଁ ଉତ୍ତର ହାରିଛି? ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଯେଉଁ ହରବେଶରାର ଘର ଭାଙ୍ଗି ଯାଇଥିଲା ଆପଣଙ୍କ ଜରିଆରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ପ୍ରକାଶ ହେଲା ପରେ ତାପରେ ପ୍ରଶାସନ ମଧ୍ୟ ବି ତତ୍ପର ହେଲା। ଆମେ ପ୍ରତିନିଧି ଦଳ ଆମେ ଯାଇଥିଲୁ ଏବଂ ସେଠି ଫିଜିକାଲି ଦେଖିକରି ଆସିଛୁ। ଆଜି ବିଡ଼ିଓଙ୍କ ଅନୁପସ୍ଥିତିରେ ବିଡ଼ିଓଙ୍କୁ ଭେଟିଛୁ। ଯଦି ଆସନ୍ତା 2-3 ଦିନ ଭିତରେ ତାର ଯେଉଁ ଖାଇବା ପିଇବାର ବ୍ୟବସ୍ଥା ଯଦି ନ କରାହୁଏ ତାହେଲେ ହରବେଶରାର ପୁରା ପରିବାର ଆସିକରି ବ୍ଲକରେ ରହିବେ ବୋଲିକି ପ୍ରଶାସନକୁ କୁହାଯାଇଛି। ଆମେ ଆଶା କରୁଛୁ ପ୍ରଶାସନ ତୁରନ୍ତ ତାର ସମାଧାନ କରିବେ, ନହେଲେ 2-3 ଦିନ ଭିତରେ ବ୍ଲକରେ ହିଁ ସେମାନେ ବସବାସ କରିବେ, ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଘର ମଧ୍ୟ ବି ନାହିଁ କିମ୍ବା ତାଙ୍କର ଖାନାପିନାର ଖାଇବା ପିଇବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ କି ଏପର୍ଯ୍ୟନ୍ତ ରାସନ ମଧ୍ୟ ବି କିଛି ଦିଆ ହେଇନି। ସେ ଯାହା କହୁଥିଲେ କି ଏଇ 2-3 ଦିନ ଭିତରେ ଯଦି କୌଣସି ସମସ୍ୟାର ସମାଧାନ ନ ହୁଏ ତାହେଲେ ସେମାନେ ବାଧ୍ୟ ହୋଇ ଯେଉଁ ବ୍ଲକ ସମ୍ମୁଖରେ ସେମାନେ ଧାରଣା ଦେବାର ସେମାନେ ଚେତାବନୀ ଦେଇଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କେଉଁ ପ୍ରକାର ଦର୍ଶୀ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୁଖୁରାରୁ ବସନ୍ତ କୁମାର ସାହୁ, କାମ୍ୟକ ଟିଭି।